ଆପଣଙ୍କର ସମସ୍ତ ଶ୍ରୋତାମାନଙ୍କୁ ଓ ଦର୍ଶକମାନଙ୍କୁ ମୋର ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅତ୍ୟନ୍ତ ଆନନ୍ଦର ସହିତ ଏ ଘୋଷଣା କରିବାକୁ ଯାଉଛି ଯେ ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରାୟ 1.3 ମିଲିୟନ୍ରୁ ଅଧିକ ଲୋକଙ୍କୁ କୋଭିଡ଼ ଭ୍ୟାକ୍ସିନେସନ୍ ଦିଆସାରିଛି। ଆପଣମାନେ ଶୁଣି ଆନନ୍ଦିତ ହେବେ ଏବଂ ମୁଁ ଏ ପାଇଁ ବହୁତ ଧନ୍ୟବାଦ ଦେଉଛି ଆମର ନ୍ୟାସନାଲ୍ ହେଲ୍ଥ ସର୍ଭିସକୁ କି ଗତକାଲି ମୋତେ 3 ସପ୍ତାହ ଅନ୍ତରାଳରେ ମୋର ଦ୍ୱିତୀୟ କୋଭିଡ଼ ଭ୍ୟାକ୍ସିନ୍ ଫାଇଜର୍ର ଭ୍ୟାକ୍ସିନ୍ ମୋତେ ଦିଆହୋଇଛି। ପ୍ରଥମ ଥର ମୋର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ଦ୍ୱିତୀୟ ଥର କିନ୍ତୁ ମୋର ଇଞ୍ଜେକ୍ସନ୍ ଜାଗାରେ ସାମାନ୍ୟ ଦରଜ ଅଛି, କିନ୍ତୁ ତା ପାଇଁ ମୋର କୌଣସି ପାରାସିଟାମଲ୍ ଇତ୍ୟାଦି କିଛି ନେବାକୁ ପଡ଼ିଲା ନାହିଁ। କିନ୍ତୁ ମୁଁ ମୋର ସହକର୍ମୀମାନଙ୍କ ଠାରୁ ଜାଣିବାକୁ ପାଉଛି ଯେ ବହୁତଙ୍କୁ ଟିକେ ଜ୍ୱର ଭଳିଆ ସିମ୍ପଟମ୍ ହେଲା, ଦେହ ହାତ ଦରଜ ଲାଗିଲା, ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଟିକେ ଭଲ ଲାଗିଲା ନାହିଁ। ଯେମିତି ଫ୍ଲୁ ଟାଇପ୍ର ସିମ୍ପଟମ୍ ହୁଏ ସେମିତି ହେଲା, ବେଳେବେଳେ ସେମାନଙ୍କୁ ପାରାସିଟାମଲ୍ ନେବାକୁ ପଡ଼ିଲା। ଏଠାରେ ମନେ ପକାଇଦେବା କଥା ହେଲା ଯା ବା ଇଞ୍ଜେକ୍ସନ୍ ଜାଗାରେ ଦରଜ ହେବା ବା ଫ୍ଲୁ ଟାଇପ୍ର ସିମ୍ପଟମ୍ ହେବା, ଇଏ ସାଧାରଣତଃ କମନ୍ ସାଇଡ଼୍ ଇଫେକ୍ଟ କୋଭିଡ଼ ଭ୍ୟାକ୍ସିନ୍ର। ଆଉ ଯେଉଁ ରେୟାର୍ ଟାଇପ୍ର ଯେଉଁ ସାଇଡ଼୍ ଇଫେକ୍ଟ ହେଇପାରେ ତାକୁ ଆଲର୍ଜି ବା ସିଭିୟର୍ ଆନାଫିଲାକ୍ସିସ୍ କହନ୍ତି। ସେଇଟା ସୌଭାଗ୍ୟବଶତଃ ବହୁତ ବିରଳ, ବହୁତ କମ୍ ଲୋକଙ୍କୁ ହୁଏ। ଆଉ ଅନ୍ୟ ଯେକୌଣସି ସାଇଡ଼୍ ଇଫେକ୍ଟ କଥା ମୁଁ ଏଠାରେ ମେନ୍ସନ୍ କରିବାକୁ ଚାହୁଁନି, କାରଣ ସେଗୁଡ଼ା ବହୁତ ରେୟାର। ତେଣୁ ମୋଟାମୋଟି ଭାବରେ ଏଇ ଭ୍ୟାକ୍ସିନେସନ୍ର ଯେଉଁ ଆଡ଼ଭାଣ୍ଟେଜ୍ ମାନେ ଲାଭ ଆଉଟ୍ ୱେ ଦ ସାଇଡ଼୍ ଇଫେକ୍ଟ। ତେଣୁ ମୁଁ କ୍ଲିଅରଲି କହିବାକୁ ଚାହୁଁଛି ଯେ ଯେଉଁ ଦେଶରେ ନିୟନ୍ତ୍ରଣକାରୀ ସଂସ୍ଥା ଏହାକୁ ଅନୁମୋଦନ କରିଛନ୍ତି ସମସ୍ତେ ଇଏ ଭ୍ୟାକ୍ସିନେସନ୍କୁ ଗ୍ରହଣ କରିବାକୁ ଆଗକୁ ଆସନ୍ତୁ। ମୁଁ ଜାଣିଛି ଏ ବିଷୟରେ ବହୁତ ଗୁଡ଼ିଏ ରଙ୍ଗ ଇନଫର୍ମେସନ୍ ମଧ୍ୟ ମିଡ଼ିଆ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚୁଛି, ଆଉ ମୁଁ ନିଜ ଅନୁଭୂତି ଜରିଆରେ ଜଣେ ବରିଷ୍ଠ ଲଣ୍ଡନ ପାଖରେ NHSର ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ନିଜ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କୁ ଭ୍ୟାକ୍ସିନେସନ୍ ନେଲେ ଆମର ବେଶୀ ସୁବିଧା ହେବ, ଆମେ ନିଜକୁ ବଞ୍ଚାଇବା ସତେ ସତେ ଆମର ସହଯୋଗୀ ସମାଜକୁ ମଧ୍ୟ ବଞ୍ଚାଇ ପାରିବା। ତେଣୁ ବିଶେଷ ଚିନ୍ତା ନକରି ଏହା ପାଇଁ ଆଗେଇ ଆସନ୍ତୁ। ନମସ୍କାର, ଧନ୍ୟବାଦ।